ଦେଖନ୍ତୁ, ଇଏ ଓଡ଼ିଶାର ବିଭିନ୍ନ ଜାଗା ସହିତ ଆପଣ ଯଦି ଭୁବନେଶ୍ୱର ଦେଖିବେ, ଭୁବନେଶ୍ୱରରେ ଏଇଟା ବହୁତ ବହୁତ ଜୋରରେ ବର୍ତ୍ତମାନ ଚାଲିଛି। ଆପଣ ଯେଉଁଠି ଦେଖିବେ ଅନୁପ୍ରବେଶକାରୀ ଆସି ପହଞ୍ଚି ଯାଉଛନ୍ତି, ସେଠି ଗୋଟେ ମଶାରୀ ଦୋକାନ ନହେଲେ ଗୋଟେ ରାସ୍ତା କଡ଼ରେ ପ୍ରଥମେ ଗୋଟେ କାଠ ପକେଇ ଦେଲେ, କାଠ ଦୋକାନ କରିଦେଲେ। ଆପଣ 10 ଦିନ 15 ଦିନ ପରେ ଦେଖିବେ ତାଙ୍କର ବହୁତ ଲୋକ ପଳେଇ ଆସୁଛନ୍ତି। ସେଠି ଗୋଟେ ହାର୍ଡୱେର୍ ଦୋକାନ ହେଇଯାଉଛି ରାସ୍ତା କଡ଼ରେ, ମଶାରୀ ଦୋକାନ ହେଇଯାଉଛି, ଗୋଟେ କାଠ ଦୋକାନ ହେଇଯାଉଛି, ଗୋଟେ ବିଭିନ୍ନ ପ୍ରକାର ଦୋକାନ 4-5ଟା କରିଦେଉଛନ୍ତି। ଆଉ ଗୋଟେ ଅପରିପକ୍ୱ ଜାଗାରେ ସେମାନେ କରୁଛନ୍ତି, ଆଉ ତାପରେ ଧୀରେ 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 ସେମାନେ ସେଠି ତାକୁ ନିଜ ହାତକୁ ନେଇଯାଉଛନ୍ତି। ଏବଂ ପରବର୍ତ୍ତୀ ସେମାନେ ଆପଣ ଦେଖିବେ ଯେ ତହସିଲଦାର ହଉ ବା ଯେଉଁମାନେ ଭୁବନେଶ୍ୱରର ବାହାର ଜାଗାରେ ତହସିଲଦାର, ଭୁବନେଶ୍ୱର ଆପଣଙ୍କର ମହାନଗର ନିଗମ, ଏମାନଙ୍କର ବିଲକୁଲ ଦୃଷ୍ଟି ନାହିଁ। ସେମାନେ ଭାବୁଛନ୍ତି ଯେ ଏଇମାନେ ଆମର ଭୋଟ ବ୍ୟାଙ୍କ, ତେଣୁ ଯିଏ ଯେଉଁଠି ଶାସକ ଦଳର କର୍ପୋରେଟର ଅଛି ସିଏ ତାକୁ ଉଠାଇବାକୁ ଚାହୁଁନି, ଯେତେବେଳେ ତା ନାଁରେ କମ୍ପ୍ଲେନ୍ ଯାଉଛି ସିଏ ହିଁ ତାକୁ ଅଟକୁଛି। ତେଣୁ ଧୀରେ ଧୀରେ ସେମାନେ ଜାଗା ବିସ୍ତାର କରୁଛନ୍ତି ଏବଂ ସେ ଜାଗାକୁ ଅକ୍ତିଆର କରିକି ରହୁଛନ୍ତି। କେଉଁଠି କେଉଁଠି ତହସିଲଦାର ମାନେ ମଧ୍ୟ ତାଙ୍କୁ ଜାଗା ଦବା କାର୍ଯ୍ୟରେ ମଧ୍ୟ ଲାଗି ଯାଉଛନ୍ତି। ତେଣୁ ପୁରାପୁରି ଭାବରେ ଇଏ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ସେମାନେ ବିଦେଶରୁ ଆସୁଛନ୍ତି ଏବଂ ଆମ ସାଙ୍ଗରେ ଏଠି ରହିକରି ଜାଗାକୁ ଅକ୍ତିଆର କରୁଛନ୍ତି। ଆ ପାଇଁ ଓଡ଼ିଶାରେ ପ୍ରଶାସନ ପୁରାପୁରି ଭାବରେ ନିରବ। ମୁଁ ଭୁବନେଶ୍ୱର ଆପଣଙ୍କୁ ବୁଲେଇକି ଦେଖେଇଦେବି, ଅନେକ ଜାଗା ଏଭଳି ଅଛି ଯେଉଁଠି ମାଡ଼ି ବସିକିରି ଜାଗା ଅଛନ୍ତି, ଛୋଟିଆ ଜାଗା, କିନ୍ତୁ ସେ ମାଡ଼ି ବସିକି ତାଙ୍କ ଲାଇନ୍ କରି ଘର କରିଦେଲେ। 10 ଦିନ 15 ଦିନ ପରେ, ମାସେ 2 ମାସ ପରେ ଆପଣ ତାଙ୍କୁ ଉଠାଇ ପାରିବେନି। ତେଣୁ ଇଏ ପୁରାପୁରି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ସେମାନଙ୍କର ଆସିକି ରହିବା ପାଇଁ। ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ସିଏ ତାଙ୍କର ଭୋଟ ହାତେଇବା ପାଇଁ ତାଙ୍କୁ କିଛି କହୁନି, ସେ ଚାହୁଁଛି ଯେ ତାଙ୍କୁ କିନ୍ତୁ ଭୋଟ ମିଳିବ। ତେଣୁ ଇଏ ଗୋଟେ ପୁରା ସୁଚିନ୍ତିତ ଷଡ଼ଯନ୍ତ୍ର, ଯେଉଁଥିରେ ଯାହାର ଘଟଣା ଆମେ ବର୍ତ୍ତମାନ ଦେଖିବାକୁ ପାଇଲେ ସମ୍ବଲପୁରରେ ଯେଉଁ ଘଟଣା ହେଲା, ଏହାକୁ ଯଦି ସରକାର ଅଟକେଇଥାନ୍ତେ ଲ୍ୟାଣ୍ଡ ଜିହାଦକୁ, ଏ କଥା ଘଟିନଥାନ୍ତା। ଦେଖନ୍ତୁ, ଆମେ କହିଛୁ ବିଜୁ ଜନତା ଦଳ ଓଡ଼ିଶାରେ ଲୁଚିଛି ନା, ଗୋଡ଼ 2ଟା ଦିଶୁଛି। ଇଏ କେବଳ ନିଜର ଭୋଟ ଅକ୍ତିଆର କରିବା ପାଇଁ ଏଠି କାମ କରୁଛନ୍ତି, ଏଠି ଓଡ଼ିଶାର ବିକାଶ ପାଇଁ କାମ କରୁନାହାନ୍ତି। ଓଡ଼ିଶାର ସୀମା ସୁରକ୍ଷାରୁ ସେଥିପାଇଁ ଚିନ୍ତା ଏଙ୍କର ନାହିଁ। ଯଦି ସୀମା ସୁରକ୍ଷାର ଚିନ୍ତା ଥାନ୍ତା, ଇଏ ତ ଲଢ଼େଇ କରୁଥାନ୍ତେ ଆନ୍ଦୋଳନ ଅଫିସର ସାଙ୍ଗରେ, ଆଉ ସିଏ ଆସିକି ଆଙ୍କୁ ପ୍ରଶଂସା କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବିରୋଧ କରୁଛନ୍ତି, ଏଥିରୁ କ'ଣ ଜଣୁଛି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କୋଟିଆ ଆମ ସାଙ୍ଗରେ ରହୁ ଓଡ଼ିଶା ସରକାର ଚାହାନ୍ତିନି, କୋଟିଆ ଆନ୍ଧ୍ର ନେଇଯାଉ କେତେ ଓଡ଼ିଶା ସରକାର ଚାହାନ୍ତି, ଏ ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଓଡ଼ିଶା ସରକାର ତ ଚାହୁଁଛନ୍ତି ଯେଉଁ ଯେଉଁ ଜାଗା ଅଛି ଓଡ଼ିଶାର ସୀମା, ସେ ଅଲଗା ଲୋକ ନେଇଯାଆନ୍ତୁ, ଆମର କିଛି ଦରକାର ନାହିଁ। ଓଡ଼ିଶା ସରକାର ଚାହୁଁଛନ୍ତି କୋଟିଆକୁ ଆପଣ ଦେଖିବେ, କୋଟିଆ ଅଞ୍ଚଳରେ ଆନ୍ଧ୍ର ଲୋକ ପାଠ ପଢ଼ିଲେ ଅଧିକା ପଇସା ଦେଉଛନ୍ତି ତାଙ୍କ ସ୍କୁଲରେ ପିଲାଙ୍କୁ, ଆମେ କାହିଁକି ଦେଉନାହିଁ? ସେ ଲୋକ ଆମକୁ କାହିଁ ଭଲ ପାଉନାହାନ୍ତି? ଆମେ ସେଠି ଘର କରିକିରି କାହିଁକି ଦେଉନେ? ଆମର ପ୍ରଧାନମନ୍ତ୍ରୀ ଆବାସ କାହିଁକି ଦେଉନେ? ଆମେ ପାଇଖାନା କରିକି କାହିଁକି ଦେଉନେ? ଆମେ କାହିଁକି ବିଭିନ୍ନ କମ୍ୟୁନିଟି ଜିନିଷ ସେଠି କାହିଁକି କରୁନେ? ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ରାଜ୍ୟ ସରକାର ଚାହୁଁଛନ୍ତି ହଁ ସେ ଲ୍ୟାଣ୍ଡ ପଳେଇଯାଉ, ମୋର କେତେ ଭୋଟ ସେଠି ଅଛି ଯେ ସେଠି ବହୁତ ବେଶୀ ଭୋଟ ତାଙ୍କର ନାହିଁ, ଭୋଟ ବହୁତ ଥାଆନ୍ତା, ସେ କହନ୍ତି ହଁ କୋଟିଆ ଆମର, ଦେଖୁଛନ୍ତି ଭୋଟ ନାହିଁ, ସେ ଆନ୍ଧ୍ରକୁ ନେଇଯାଉ, ଆମର କ'ଣ ଅସୁବିଧା ହେଉଛି? ତେଣୁ ଇଏ ହେଉଛି ରାଜ୍ୟ ସରକାରଙ୍କର ସାଣ୍ଟଗାଣ୍ଠ। ଏପଟରେ ମମତା ବାନାର୍ଜୀ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ, ସେପଟରେ ଆନ୍ଧ୍ର ସାଙ୍ଗରେ ଭଲ ସମ୍ପର୍କ, ଆଉ ଯଦି ଧର୍ମେନ୍ଦ୍ର ପ୍ରଧାନ କହିଲେ କୋଟିଆ ଓଡ଼ିଶାର, ନିଶ୍ଚିତ ଭାବରେ ବିରୋଧ କରିବେ, ଆନ୍ଧ୍ରବାଲା ବିରୋଧ କରିବେ, ଏବଂ ଏପଟେ ରାଜ୍ୟ ସରକାର ବିରୋଧ କରୁଛନ୍ତି। ତେଣୁ ରାଜ୍ୟ ସରକାର ଚାହାନ୍ତି ଯେ କୋଟିଆ ଆମ ସାଙ୍ଗରେ ନ ରହୁ। ଇଏ ଆନ୍ଧ୍ର ପ୍ରୀତିର ଅନ୍ୟତମ ଉଦାହରଣ।